सर्वमंगल मंगल्य शिवे सर्वार्थ साधिके शरण्ये त्र्यंबके गौरी नारायणी नमस्तुते। एठी रावण देहरे निया लगो थैबा प्रत्येक मनीष गोटाए गोटाए रावण एठी हरे कृष्ण नाम जपी संकीर्तन करुथिबा प्रत्येक मनीष गोटाए गोटाए कंस इसकले विस्मिले सत कहिले मृत्यु मिछ कहिले साला नसीब खराब। ସେଇଥିପାଇଁ शैतान पूजा करने को पड़े। जय शैतान देव प्रेम से बोलो। मनीष कंसा गुड़ा बेसी विदेशी नुह मु घंटी देसी ए सुवर्ण कटकर युवराज नाटा होची मोर दुर्योधन मंगलराज। सुवर्ण नगर प्रजार ईश्वर रानी मुक्ता देई जहार सुवर्ण नगर प्रचार ईश्वर रानी मुक्ता देई जहार सुवर्ण नगर प्रचार ईश्वर रानी मुक्ता देई जहार दुर्योधन अटे नामटी मोहर दुर्योधन अटे नामटी मोहर युवराज पणे अधिकार सुवर्ण नगर प्रचार ईश्वर रानी मुक्ता देई जहार। सुवर्ण कटकर दुर्दांत खलनायक नाटा हो दुर्योधन मंगलराज। राहुग्रस्त जेने इंदु मत इंदु मार्जन करई इंदुर राहुग्रस्त जेने इंदु मत इंदु मार्जन करई इंदुर नकुल विनाशी चेन से भुजंग नकुल विनाशी चेन से भुजंग दिवस कुना से अंधार सुवर्ण नगर प्रचार ईश्वर रानी मुक्ता देई जहार। सुवर्ण कटकर युवराज अर्थात राजार कनिष्ठ भाई
ରାଜାର ସାନ ଭାଇ ଅଟେ ମୁଁ। ମାମୁ ଆପଣ ହଠାତ୍ ମୋ ପାଖରେ ଆଉ ଏତେ ହରବର ହେଇ ଆସୁଛ କାହିଁକି ମାମୁ? ଆସିବାର କାରଣ ତୁ ଜାଣିବାକୁ ଚାହୁଁଛୁ ନା? ହଁ ମାମୁ, ମୁଁ ଆପଣଙ୍କର ଆସିବାର କାରଣଟା ଜାଣିବାକୁ ଚାହୁଁଛି ମାମୁ। ଆସିବା କାରଣ ହଉଛି ଶୁଣରେ ଭଣଜା। ହଁ ମାମୁ ଶୁଣୁଛି ମାମୁ। ଯାଇଥିଲି ସୁବର୍ଣ୍ଣପୁର ରାଜଉଆସକୁ। ଆଉ ତାପରେ ତାହା ମୁଁ ସୁବର୍ଣ୍ଣପୁର ରାଜ୍ୟରେ ଯାହା ମୁଁ ଦେଖିକି ଆସିଛି ପୁରା ତୋ ପାଇଁ ଅମଙ୍ଗଳରେ ଭଣଜା। କଣ କହିଲା ମାମୁ? ମୋ ପାଇଁ ଅମଙ୍ଗଳ? କଣ ଘଟଣାଟା ଘଟିଗଲା ଯେ ମୋ ପାଇଁ ଅମଙ୍ଗଳ ହେଇଯାଇଛି ମାମୁ? ଅମଙ୍ଗଳ ଘଟଣା ତୁ ଶୁଣିବାକୁ ଚାହୁଁଛୁ ରେ ଭଣଜା? ହଁ ମାମୁ। ତୁ ଯେତେ ଖୁସିରେ ନାଚି ଉଠୁଛୁ ନା ଏତେ ତୋତେ ଦୁଃଖ ଲାଗିଯିବ। କଣ କହିଲ? ସେଇ ଖବର ଶୁଣିଲା ପରେ ପୁରା ଦୁଃଖ ହେଇଯିବ। ମୁଁ ଦୁଃଖିତ ହେଇଯିବି ମାମୁ। ଆଉ ଧୈର୍ଯ୍ୟ ଧରି ପାରିବି ନା। କଣ ହେଇଛି ସେ କଥାଟା ଶୀଘ୍ର ପ୍ରକାଶ କର ମାମୁ। ଭଲ ଧ୍ୟାନ ଦେଇକି ଶୁଣି ଯା ରେ ଭଣଜା। ଶୁଣୁଛେ ମାମୁ। ଶୁଣ ମୋ ପ୍ରିୟ ଭଣଜା ରେ, ଯାହା କଣରେ ଶୁଣିଲି ଆଜି। ଶୁଣ ମୋ ପ୍ରିୟ ଭଣଜା ରେ, ଶୁଣ ମୋ ପ୍ରିୟ ଭଣଜା ରେ, ଯାହା କଣରେ ଶୁଣିଲି ଆଜି। ଶୁଣ ମୋ ପ୍ରିୟ ଭଣଜା ରେ। ଭଲ ଧ୍ୟାନ ଦେଇକି ଶୁଣି ଯା। ଶୁଣୁଛି ମାମୁ। ସକାଳୁ ସକାଳୁ ରାଜଉଆସକୁ, ସକାଳୁ ସକାଳୁ ଜମି ଆସୁଥିଲି ମୋଇ। ଶୁଣୁଛି ମାମୁ। ରାଜଉଆସକୁ ସକାଳୁ ସକାଳୁ ଜମି ଆସୁଥିଲି ମୋଇ। ଆଗକୁ କଣ ହେଇଛି ମାମୁ? ରାଜା ରାଣୀ ଦୁହେଁ କଥା ହେଉଥିଲେ। ରାଜା ରାଣୀ ଦୁହେଁ କଥା ହେଉଥିଲେ। କଣ କଥା ହୋଇଥିଲେ ମାମୁ? ଶୁଣିଲି ମୁଁ ଗୋପନରେ। ଶୁଣ ମୋ ପ୍ରିୟ ଭଣଜା ରେ, କଣରେ ଶୁଣିଲି ଆଜି। ଶୁଣ ମୋ ପ୍ରିୟ ଭଣଜା ରେ। କଣ ଘଟଣାଟା ଘଟିଛି ମାମୁ?
ଆପଣ କଥାକୁ ଏମିତି ବଙ୍କାଇ ବଙ୍କାଇ କହିଲେ ମୁଁ କେମିତି ବୁଝିବି ମାମୁଁ? ସିଧା ସଳଖରେ କହ ମାମୁଁ, ଘଟଣାଟା କଣ ଘଟିଛି ମାମୁଁ? ସେ କଥାକୁ ଶୁଣି ବ୍ୟଥା ହୁଏ ଶିର, କହିବି ମୁଁ କି ଭାଷାରେ? ଭଣଜାରେ ସେ କଥାକୁ ଶୁଣି ବ୍ୟଥା ହୁଏ ଶିର, କହିବି ମୁଁ କି ଭାଷାରେ? ରାଜସିଂହାସନ ସୁବର୍ଣ୍ଣ ମୁକୁଟ, ରାଜସିଂହାସନ ସୁବର୍ଣ୍ଣ ମୁକୁଟ ଦେବେ ପ୍ରମୋଦ ହସ୍ତରେ, ଶୁଣ ମୋ ପ୍ରିୟ ବଡ଼ଜାରେ। ଯାହା କଳରେ ଶୁଣିଲି ଆଜ, ଶୁଣ ମୋ ପ୍ରିୟ ବଡ଼ଜାରେ। ହେ ମାମୁଁ, କଣ କହିଲ? ରାଜ ସିଂହାସନ ଆଉ ରାଜା ମୁକୁଟଟା ମୋ ବଡ଼ ଭାଇର ଜ୍ୟେଷ୍ଠ ପୁତ୍ର ପ୍ରମୋଦକୁ ଦିଆଯିବ ମାମୁଁ। ଆରେ ଭଣଜା, ତୁ ଠିକ୍ ଶୁଣିଛୁ। ଏଥିରେ ଏଥିରେ ଦୁଃଖର ଖବର ପୁଣି କଣ? ଆରେ ମାମୁଁ, ଭଲ ହେଇଛି ମୋ ପୁଅ ପ୍ରମୋଦ ସେଇ ପୁଣି ରାଜ ସିଂହାସନରେ ଆରୋହଣ କରି ରାଜା ହବ। ଏଟା ତ ମୋ ପାଇଁ ଖୁସିର ଖବର ମାମୁଁ, ଖୁସିର ଖବର। ଆଉ ଆପଣ କହୁଛନ୍ତି ଦୁଃଖର ଖବର? ନାଇଁ ମାମୁଁ, ନାଇଁ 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 ନାଇଁ, ପୁରା ପୁରା ଦୁଃଖୀର ଖବରରେ ଭଣଜା। କାହିଁକି ନା ନେତ୍ର ଭାନୁ କଣ କୁଟ ଚକ୍ରାନ୍ତ କରିବାକୁ ଚାହୁଁଛି ତୁ ଏ ପର୍ଯ୍ୟନ୍ତ ଜାଣିନୁ। ହେ ମାମୁଁ, ମୋ ବଡ଼ ଭାଇ ପ୍ରତି ଯଦି ଆଉ ଗୋଟାଏ ଶବ୍ଦ ବାହାର କରିବୁ ନା, ସତ କହୁଛି ତୋତେ ଜୀବନରୁ ଶେଷ କରିଦେବି। କାହିଁକି ନା ମୋ ବଡ଼ ଭାଇ ଅଛି ମୋ ବାପା ସମାନ। ଆଉ ମୋ ବାପା ମୁଁ ଯଦି ଅପଶବ୍ଦ କହିବୁ ନା, ଏମିତି ଅବସ୍ଥା କରିବି ଜୀବନରେ ଭୁଲି ପାରିବୁନି ମାମୁଁ। ତୁ ତ ମୋ କଥାକୁ କିଛି ବୁଝିନା ରେ ଭଣଜା। ତତେ ଏ ସୁବର୍ଣ୍ଣପୁରର ରାଜ ମୁକୁଟଟା ତୋ ହାତରେ ନ ଦେବା ଅର୍ଥ କଣ ତୁ ଜାଣିଛୁ? ଆରେ ମାମୁଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିଛି। ମୁଁ ହଉଛି ରାଜାର କନିଷ୍ଠ ଭାଇ। ବଡ଼ ଭାଇ ଥାଉ ଥାଉ କଣ ସାନ ଭାଇକୁ ରାଜ ସିଂହାସନ ଦବ ଅଧିକାର ନାହିଁ ମୋର ମାମୁଁ। ତୋର ଅଧିକାର ଅଛି ରେ ଭଣଜା, ତୁ କିଛି ବୁଝିନାହ। ମୁଁ ତତେ ଗୁପ୍ତ କଥା କହୁଛି, ଶୁଣି ଯା। କଣ କହିଲ? ଗୁପ୍ତ କଥାଟା କହିବି। ଗୁପ୍ତ କଥା? ଗୁପ୍ତ କଥା ପୁଣି କଣ ମାମୁଁ? ସେ ଗୁପ୍ତ କଥା ହେଉଛି ରେ ଭଣଜା, ତତେ ରାଜ ସିଂହାସନ ନ ଦେବା ଅର୍ଥ ହେଉଛି ତୁ ହେଉଛୁ ସାନ ରାଣୀର ପୁଅ, ଆଉ ରାଜମିତ୍ର ଭାନୁ ହେଉଛି ବଡ଼ ରାଣୀର ପୁଅ। ତେଣୁ ତତେ ନ ଦେଇ ସିଧା ସିଧା ପ୍ରମୋଦ ହସ୍ତରେ ରାଜ୍ୟ ଭାର ଟେକି ଦେଉଛି। କଣ କହିଲ ମାମୁଁ? ତୁ ଠିକ୍ ଶୁଣିଛୁ। ମୋ ସାନ ରାଣୀର ପୁଅ
ଏ କଥା କ'ଣ ସତ ମାମୁଁ? ନିଶ୍ଚିନ୍ତ ଭାବରେ ସତରେ ଭଣଜା। ତୁ ଯଦି ମୋ କଥାରେ ରାଜି ନ ହେବୁ ତାହେଲେ ମୁଁ କ'ଣ କରିବି ରେ ଭଣଜା, ମୁଁ କ'ଣ କରିବି? ତୁ 4 ବରଷର ଥିଲୁ, ସେ ସମୟରୁ ତୋତେ ପାଳି ପୋଷିକି ବଡ଼ କରିଛି, ଆଉ ସଦା ସର୍ବଦା ତୋର ମଙ୍ଗଳ ହିଁ ଚାହିଁଛି ରେ ଭଣଜା। ଯଦି ତୁ ମୋ କଥାରେ ରାଜି ନ ହେବୁ ତାହେଲେ ଆଜିଠାରୁ ମାମୁଁ ଭଣଜାର ସମ୍ପର୍କ ଛିଣ୍ଡି ଯାଉ ରେ ଭଣଜା, ଛିଣ୍ଡି ଯାଉ। ମୁଁ ଯାଉଛି ରେ ଭଣଜା, ଯେତେ ବୁଝାଇଲେ ମଧ୍ୟ ତୁ କିଛି ବୁଝିଲୁନି। ରହିଯାଅ ମାମୁଁ। କ'ଣ କହିଲ ମାମୁଁ ଆପଣ? ମୁଁ ହଉଛି ସାନ ରାଣୀର ପୁଅ। ଏଥର ଠିକ ବୁଝିଛି ମାମୁଁ। ଏବେ ତୁ ମୋ କଥାରେ ରାଜି ଅଛୁ ତ ଭଣଜା? ହଁ ମାମୁଁ, ଏଥର ଠିକ ବୁଝିଛି। ମୁଁ ହଉଛି ସାନ ରାଣୀର ପୁଅ, ସେଥିପାଇଁ ରାଜା ମତେ ରାଜ ସିଂହାସନଟା ଦଉନି। ସେ ରାଜକୁମାର ପ୍ରମୋଦକୁ ରାଜ ସିଂହାସନ ଦେଇ ଦେଉଛି। ଆଉ ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ରାଜି ଅଛି ମାମୁଁ। ଧନ୍ୟବାଦ ରେ ଭଣଜା, ତୋତେ ବହୁତ ବହୁତ ଧନ୍ୟବାଦ। ଏଥର କ'ଣ କରିବାକୁ ହବ ମାମୁଁ? କ'ଣ କରିବାକୁ ହେବ? ମୁଁ ତୋତେ ସବୁ କୂଟ ଚକ୍ରାନ୍ତ କଥା କହିବି ରେ ଭଣଜା, ତୁ ନିଶ୍ଚିନ୍ତ ଭାବରେ ରହିଯା। ମାମୁଁ, ମନେ ପକାଅ ମାମୁଁ ସେହି ପୁରୁଣା କଥା, ମନେ ପକାଅ ସେହି ଦ୍ୱାପର ଯୁଗର କଥା। ହେ ମାମୁଁ, ମୁଁ ସେହି ଦ୍ୱାପର ଯୁଗର ଦୁର୍ଯ୍ୟୋଧନ। ମୁଁ ହଉଛି ଏ କଳି ଯୁଗର ଦୁର୍ଯ୍ୟୋଧନ ମଙ୍ଗରାଜ। ଭୁଲିଗଲ କି ମାମୁଁ ସେହି ଦ୍ୱାପର ଯୁଗର କଥା? କିଛି ଭୁଲି ନାହିଁ ରେ ଭଣଜା, ଯାହା କହିବାର ଅଛି କହିଯା। ଆହେ ମାମୁଁ, ଭୁଲିଗଲ ପୁରାଣର ପୁରୁଣା କଥା। ଆହେ ମାମୁଁ, ଭୁଲିଗଲ ପୁରାଣର ପୁରୁଣା କଥା। ଆହେ ମାମୁଁ, ଭୁଲିଗଲ ଆମ ଭଣଜାର କେତେ ଯେ ରହସ୍ୟ, ଭଣଜାର କେତେ ଯେ ରହସ୍ୟ। ମହାଭାରତ ଅପୁରୁଣା କଥା। ଆହେ ମାମୁଁ, ଭୁଲିଗଲ ପୁରାଣର ପୁରୁଣା କଥା। ଆହେ ମାମୁଁ, ভুলে গল কি মামুঁ? রাজ সিংহাসনকু জোর জবরদস্ত করে হাসল করবি মামুঁ। ଆଉ ମାମୁଁ ଥିଲା ଶକୁନିଟିଏ, ଜାଣିଥିଲା ସବୁ କପଟ। ମାମୁଁ ଥିଲା ଶକୁନିଟିଏ, ଜାଣିଥିଲା ସବୁ କପଟ। ଦୁର୍ଯ୍ୟୋଧନ ତାକୁ ବୁଝି ନ ପାରିଲା, ଦୁର୍ଯ୍ୟୋଧନ ତାକୁ ବୁଝି ନ ପାରିଲା। କୌରବ ନାସିଲା ସେହି ମାମୁଁଟା। ଆହେ ମାମୁଁ, ଭୁଲିଗଲ ପୁରାଣର ପୁରୁଣା କଥା। ହେ ମାମୁଁ, ଭୁଲି ଗଲ।
জ্যেষ্ঠ ভ্রাতা মতে বোকা ভাবিছি, কিন্তু মো বোকা নুহে, কিন্তু বোকা নুহে মু আজি। মামু তুমে পারিছ বুঝি, কিন্তু বোকা নুহে মু আজি। মামু তুমে পারিছ বুঝি, সে যুগর প্রতিশোধ নেবি আজি, সে যুগর প্রতিশোধ নেবি আজি। মকুট চক্রান্তে ঘুরিব মথা, আহে মামু ভুলি গল পুরাণর পুরুণা কথা। হে মামু ভুলে যাইছ কি মামু? হে মামু, যদি এ কথা সত তাহলে বলে বলে কৌশলে রাজা সিংহাসনটাকে হাসল করবি মামু। সুবর্ণপুর রাজা উয়াসকু ଆଉ ମିତ୍ର ଭାନୁ ପାଖକୁ ଯାଇ ସିଧା ସିଧା କହିବୁ ଯା। ଏଠାରୁ କାହାଣୀ ଆରମ୍ଭ ହେଲା, ବେଚାରା ବାଟୋଇ ବାଟ ଭୁଲିଲା। ଏଠାରୁ କାହାଣୀ ଆରମ୍ଭ ହେଲା, ବେଚାରା ବାଟୋଇ ବାଟ ଭୁଲିଲା। ମଣିଷ ପଣିଆ ହୃଦୟ ଥିଲା, ମଣିଷରୁ ମଣିଷ ହୋଇ ଶହେ ସାଜି କୁରବ, ଭାଗ ପାଇ ଭାଗେ ହୋଇ ପାଣ୍ଡବ। ଶହେ ନଥାଏ ସାଜି କୁରବ, ଭାଗ ପାଇ ଭାଗେ ହୋଇ ପାଣ୍ଡବ। ଜାଣି କରେ ମହାପାପ, ଦୁର୍ଯ୍ୟୋଧନ ଲେଖିବ ମହାଭାରତ, ଦୁର୍ଯ୍ୟୋଧନ ଲେଖିବ ମହାଭାରତ, ଦୁର୍ଯ୍ୟୋଧନ ଲେଖିବ ମହାଭାରତ, ଦୁର୍ଯ୍ୟୋଧନ ଲେଖିବ ମହାଭାରତ। ଧୁମ୍ ତାରାରାରା ଧୁମ୍ ତାରାରାରା ଧୁମ୍ ତାରାରାରା ଧୁମ୍ হে মামু, গোল গোল গোল। জয় শৈতান দেব, প্রেম সে বল চর্চার মূলকদার। এবে হেব রাজ সিংহাসন মোর অধিকার। গণিতরে লেখিব হে দুর্যোধন মহাভারত। এথর আসুছি মামু। আরে দেখুছ কোন বাজি উঠু বীর ঘণ্ট। ଦେଖରେ ଏ ଚକ୍ରଧର ମାଧ୍ୟାର କମାଲ। ମୁଁ ଏମିତି ଗୋଟିଏ ଚକ୍ର ବୁଲେଇ ଦେଇଛି ଯେ ସୁବର୍ଣ୍ଣପୁରର गोटे गोटे को मो जालरे पकाई राजा मित्र भानु आउ ता राज्य को मु सर्वनाश कर देबे केबे भी छाड़ीबिनी तेबे जा।